ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜେଲ୍ ରୋଡସ୍ଥିତ ରାମନଗର ଶିବାନନ୍ଦ ଶିଶୁ ମନ୍ଦିରରେ ନନ୍ଦ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ଶିବାନନ୍ଦ ଶିଶୁ ମନ୍ଦିର ତଥା ଏସ୍ଏମ୍ଆଇଟିର ପ୍ରିନ୍ସିପାଲ ଡକ୍ଟର ଭଗବାନ ଗନ୍ତାୟତ, ମୁଖ୍ୟ ଅତିଥି ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ରାମ ନାରାୟଣ ମହାବିଦ୍ୟାଳୟ ଡୁରାର ଡକ୍ଟର ବନମାଳୀ ପାଣିଗ୍ରାହୀ, ପ୍ରତିଷ୍ଠାତା ଶିବାନନ୍ଦ ଶିଶୁ ମନ୍ଦିର କେ ଶ୍ରୀଧର ଦାସ, ସିଆର୍ସିସି ଆଙ୍କୁଲି ଲୋକନାଥ ସାହୁ, କର୍ପୋରେଟର ସ୍ୱର୍ଣ୍ଣଲତା ସାବତ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତମ ବନ୍ଦନା ଗାନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପ୍ରଭାତିନୀ ମଣ୍ଡଳ ଅତିଥିମାନଙ୍କୁ ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଅତିଥିମାନେ ନନ୍ଦ ଉତ୍ସବ ବିଷୟରେ କିଛି କିଛି ବକ୍ତୃତା ଦେଇଥିଲେ। ତେବେ ବେଶଧାରୀ ଶିଶୁମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମମତା ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ। ଶ୍ରୀ ଲୋକନାଥ ସାହୁ ଏ କ୍ଲଷ୍ଟରର ସିଆର୍ସି ଦାୟିତ୍ୱ ନେଇଛି। ଆଜି ଶିବାନନ୍ଦ ଶିଶୁ ମନ୍ଦିରକୁ ମାନେ ନନ୍ଦ ଉତ୍ସବକୁ ଆସିଥିଲେ, କ'ଣ କହିବେ ଆ ବିଷୟରେ? ଆଜିର ତ ସାରା ଭାରତରେ ନନ୍ଦ ଉତ୍ସବ ପାଳନ କରାଯାଉଛି, କିନ୍ତୁ ବିଶେଷ ଭାବରେ ଶିଶୁ ମନ୍ଦିର ଗୁଡ଼ିକରେ ସମସ୍ତ ଏଇ ଯେଉଁ ବ୍ୟବସ୍ଥାଟା ଅଧିକରୁ ଅଧିକ ପାଳନ କରୁଛନ୍ତି। ଆଉ ପିଲାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ଆଉ ସେମାନଙ୍କର ଆକର୍ଷଣ ଏବଂ ଯେଉଁ ଆଗ୍ରହ ଅଛି, ତାହା ଏଇ ନନ୍ଦ ଉତ୍ସବରେ ବାରି ପଡ଼ୁଛି। କାରଣ ଏଇଭଳି ବ୍ୟବସ୍ଥାରେ ସବୁ ସ୍କୁଲର ଯେଉଁ କାର୍ଯ୍ୟକ୍ରମରେ ଏମାନେ ପିଲାମାନଙ୍କୁ ସହଯୋଗ କରି ଏବଂ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କ ଭିତରେ ଗୋଟେ ପାରମ୍ପରିକ ଯେଉଁ କୃଷ୍ଣଙ୍କର ଯେଉଁ କଥା ଏବଂ ରାଧା କୃଷ୍ଣଙ୍କର ଯେଉଁ ବ୍ୟବସ୍ଥା ଥିଲା, ଆଗର ଯେଉଁ ପୁରାଣ କଥା ଏବଂ ନନ୍ଦ ଉତ୍ସବର କିଛି କଥା ବିଷୟ ଭିତରେ ନିଶ୍ଚିତ ରୂପରେ ପ୍ରସ୍ଫୁଟିତ ହେଉଛି। ଆଉ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ ସାର୍? ଆଜିର ବାର୍ତ୍ତା ହେଉଛି ସମସ୍ତେ ଜଗତରାମୟ ଜଗତ ସବୁ କୃଷ୍ଣମୟ ହେଇଯାଉ। କୃଷ୍ଣଙ୍କର ସମସ୍ତ ଯେଉଁ ଭଲ ଗୁଣ ଗୁଡ଼ିକ ଅଛି, ତାଙ୍କର ତ ସେ ଥିଲେ ମାନେ ଅଧିକରୁ ଅଧିକ ମାନେ ଉଚିତ ପୁରୁଷ ଜଣେ, ଯେଉଁ ଦ୍ୱାରା ସେ ସମସ୍ତ ମାନେ ସାରା ଜଗତକୁ ସେ ଗୋଟେ ନିଦର୍ଶନ ଦେଖାଇଛନ୍ତି ଯେ ପ୍ରେମ ସହିତ ସମସ୍ତ କାମ କଲେ ଏବଂ ପ୍ରେମର ସହିତ ଯାହା କରୁଛେ, ସବୁ କଥାରେ ଯଦି ଆମେ ସ୍ନେହ ଶ୍ରଦ୍ଧା ରଖିବା, ତାହେଲେ ନିଶ୍ଚିତ ସବୁ। ଧନ୍ୟବାଦ। କର୍ପୋରେଟର ସ୍ୱର୍ଣ୍ଣଲତା ସାବତ। ଆଜି ଯେଉଁ ଶିବାନନ୍ଦ ସ୍କୁଲରେ ନନ୍ଦ ଉତ୍ସବ ପାଳନ ହେଉଛି, କ'ଣ କହିବେ ମ୍ୟାଡ଼ାମ୍? ଆଜିର ଏହି ପବିତ୍ର ଦିବସ ପବିତ୍ର ଦିବସରେ ପ୍ରଥମେ ମୋର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ। ଏଠି ଯେଉଁ ଏଇ ଶିବାନନ୍ଦ ଶିଶୁ ମନ୍ଦିର ପ୍ରତ୍ୟେକ ବର୍ଷ ଏଇ ନନ୍ଦ ଉତ୍ସବରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛି। ଆଉ କୁନି କୁନି ପିଲାମାନେ ବହୁତ ଉତ୍ସାହର ସହିତ ଏଠାରେ ଭାଗ ନେଉଛନ୍ତି। ଆଉ ଦୀର୍ଘ 3 ବର୍ଷ ହେଲା ମୁଁ ଏଠାରେ ସବୁ ମାନେ ଆନୁଆଲ୍ ଫଙ୍କସନ୍ରେ ମୁଁ ଆଟେଣ୍ଡ କରୁଛି। ଆଉ ଦିନକୁ ଦିନ ଏ ପିଲାମାନଙ୍କର ଉତ୍ସାହ ବଢ଼ୁଛି ଆଉ ବେଶୀ ବେଶୀ ପିଲା ବି ଏଠି ପାଠ ପଢ଼ିବାକୁ ଆସୁଛନ୍ତି ଏବଂ ଏଇ ନନ୍ଦ ଉତ୍ସବରେ ଆଉ ବାର୍ଷିକ ଉତ୍ସବରେ ଭାଗ ନେଉଛନ୍ତି। ଧନ୍ୟବାଦ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।